କରିଦେଲେ ଯେ ଆମେ ଆଙ୍କୁ ଆଉ ପାରିବୁନି ବଞ୍ଚେଇ ବାର ଘଣ୍ଟା ଭିତରେ ଆଉ ଗୋଟେ ବଡ ହସ୍ପିଟାଲକୁ ନିଅନ୍ତୁ। ସେତେବେଳେ ମୋତେ ଦିଲ୍ଲୀ ଏମ୍ସକୁ ନିଆଗଲା ଏବଂ ଯେଉଁଦିନ ମୋତେ ଦିଲ୍ଲୀ ଏମ୍ସକୁ ନିଆଗଲା ସେଇଦିନ ଓଡ଼ିଶାରେ ଡିକ୍ଲାର ହେଇଗଲା ଯେ ପପୁ ମରିଗଲା ବୋଲି। ଆପଣ ସମସ୍ତେ ପ୍ରାୟ ଜାଣିଥିବେ ଫେସବୁକ୍ରୁ ଗୋଟେ ଫଟୋ ଆସିଲା ଛାଡ଼ିଲେ ଏବଂ ସେ ଯୋଉ କାଠମାଳ ଟାଙ୍ଗିକି ମୋ ଫଟୋ କରିଦେଲେ ଯେ ମୁଁ ମରିଗଲି। ତ 18 ଦିନ ମୁଁ ଦିଲ୍ଲୀ ଏମ୍ସ ହସ୍ପିଟାଲର ଭେଣ୍ଟିଲେଟର ଭିତରେ ଥିଲି ଯେତେବେଳେ କି ମୁଁ ନିଜେ ଜାଣିନି ବଞ୍ଚିଛି କି ମରିଛି। ମେଡିକାଲ ଭାଷାରେ ସିନା ମୁଁ ଭେଣ୍ଟିଲେଟର ଭିତରେ ଥିଲି କିନ୍ତୁ ମୋତେ ନାଗୁଥିଲା ଜମ ତାଙ୍କ ଦୁଆର ମୁହଁରେ ମୋତେ ରଖି ଅପେକ୍ଷା କରିଛନ୍ତି ଆପଣମାନଙ୍କର ମତାମତକୁ ଯେ ଆପଣମାନଙ୍କୁ ସେ ପଚାରୁଛନ୍ତି ପପୁକୁ ରଖିବା ନା ଛାଡ଼ିଦେବା। ସେହି ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଶ୍ରଦ୍ଧା ଅସଂଖ୍ୟ ଭଲ ପାଇବା ଅସଂଖ୍ୟ ପ୍ରାର୍ଥନା ଜମଙ୍କ ଦୁଆର ମୁହଁରେ ପହଞ୍ଚିଲା ଏବଂ ଜମ ମୋତେ ଫେରେଇ ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଜାଣିବି ଏ ଜୀବନଟା ହେଉଛି ଆପଣମାନଙ୍କର ଭଲ ପାଇବାର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଥିବି।